ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 6 ତାରିଖ, ମାନେ ଗୁରୁବାର। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା, ସେଥିପାଇଁ ମୁଁ ସକାଳୁ ଉଠିକି ଘର ଆଉ ବାହାର ଭଲ ଭାବରେ ଝାଡ଼ୁ କରିକି ଏଠି ଝୋଟି ଦେଇଦେଇଛି। ଦେଖନ୍ତୁ ବାହାରେ କେତେ ଅନ୍ଧାର ଅଛି। ମୋର ଏବେ ଗାଧୋଇବା ସରିଲା, ମୁଣ୍ଡକୁ ଧୋଇକି ହଳଦୀ ଲଗାଇ ଗାଧୋଇ ଆସିଲି। ଦେଖନ୍ତୁ ମୋ ମେହେନ୍ଦି କେମିତି ପାଚିଛି, ଭଲ ପାଚିଛି ନା ଆହୁରି ପାଚିବାର ଥିଲା, ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଗାଧୋଇବା ପରେ ସବୁବେଳେ ପ୍ରିଫର କରେ ଫେରମ୍ ଲଭଲି କ୍ରିମ୍କୁ ଲଗାଇବାକୁ, ତ ମୁଁ ସେଇଟା ଏବେ ଲଗାଉଛି। ତାପରେ ମୁଁ ଗୋଟିଏ ମଶ୍ଚରାଇଜିଂ କ୍ରିମ୍ ଆପ୍ଲାଏ କରେ, ଯେଉଁଟା ବି ହେଉଛି ନା ବୋରୋ ପ୍ଲସ୍ ଅର୍ ନେଭିଆ, କମେନା ସ୍କିନ୍ର ମଶ୍ଚରଟା ଲକ୍ ହେଇ ରହିବା ଦରକାର। ଏଠି ସବୁବେଳେ ଥଣ୍ଡା ପାଗ ଥାଏ, ମୁଁ ଏଠି ସନ୍ସ୍କ୍ରିନ୍ଟା ଆପ୍ଲାଏ କରୁନି, ଏବେ ମୁଁ ଲଗାଉଛି ଟିକିଲି। ଥଣ୍ଡା ୱେଦର ତ ଲିପ୍କୁ ବି ମଶ୍ଚରାଇଜ୍ କରିବାଟା ନିହାତି ଜରୁରୀ, ତ ମୁଁ ଏଠି ଆପ୍ଲାଏ କରୁଛି ଭେସଲିନ୍ର ରୋଜି ଲିପ୍ସ। ପୂର୍ବଦିନ ମାନେ ବୁଧବାର ଦିନ ମୁଁ ଘର ପୋଛା ପୋଛି ଆଉ ଡୋର୍ କଟନ୍ ଯେତେ ଯାହା ଗଡ଼ ଯେଉଁ ଗଡ଼ ପୋଛା ସବୁ ସଫା କରିଦେଇଥିଲି, ତ ରାତିରେ ମୁଁ ଏମିତି ରଖିଥିଲି ଜଷ୍ଟ ଦୀପ ଆଉ ସବୁ ଯାହା ଯାହା ଚୁଡ଼ି ଏସବୁ। ଏବେ ସେ ପୂଜା କରିବା ସ୍ଥାନକୁ ଭଲ ଭାବରେ ଖାଲି କରିକି ଟିକିଏ ପାଣି ପକାଇ ପୋଛିକି ପଞ୍ଚାମୃତରେ ପବିତ୍ର କରିବି। କ୍ଷୀର, ଘିଅ, ଦହି, ମହୁ ଏସବୁ ମୁଁ ନେଇସାରିଛି, ସେଥିରେ ଏବେ ଟିକିଏ ଅକ୍ଷତ ଦେଇକି ତିନୋଟି ପୁଷ୍ପ ଆଉ ତୁଳସୀ ପତ୍ରକୁ ନେଇ ଛିଞ୍ଚି ନେଉଛି। ଆପଣ ଚାହିଁଲେ ପଞ୍ଚବର୍ଣ୍ଣ ମୁରୁଜ ନେଇପାରିବେ ବା ହଳଦୀ ଗୁଣ୍ଡ ଆଉ ଚାଉଳ ଗୁଣ୍ଡର ଝୋଟି ତିଆରି କରିପାରିବେ। ମୁଁ ଏତିକି ଭିତରେ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ, ଶୁଭଲାଭ ଚିହ୍ନ ଆଉ ଓମ୍ ଚିହ୍ନ ବି ଗଣ ସିନ୍ଦୁରରେ କରିସାରିଛି। ଆପଣଙ୍କୁ ଯଦି ସାବିତ୍ରୀ ମାଆଙ୍କର ପ୍ରତିମା ତିଆରି କରିବାର ଅଛି, ଯଦି ପିଢ଼ା ବା ଖଟୁଳି ନାହିଁ, ଏମିତି କଦଳୀ ପତ୍ର ନେଇକି ବସାଇ ପାରିବେ। ମୁଁ ଏଠି ହଳଦୀ ଚାଉଳ ପ୍ରସ୍ତୁତ କରୁଛି। ଯଦି କାଠ ପିଡ଼ା ନେଉଛନ୍ତି, ତା ଉପରେ ରଙ୍ଗ ଲୁଗା ରଖିକି ଅରୁଆ ଚାଉଳ ବା ଧାନ ରଖିକି କଳସ ରଖିପାରିବେ। କଦଳୀ ପତ୍ର ତ ପବିତ୍ର, ସେ ଉପରେ କିଛି ଲୁଗା ରଖିବା ଆବଶ୍ୟକ ନାହିଁ, ତ ମୁଁ ଏବେ ଏଠି ହଳଦୀ ଚାଉଳରେ ରଖିକି ଏଠି ଗୋଟେ ତ୍ରିଭୁଜ ଟାଇପ୍ର ମଣ୍ଡଳ କଲି। ତ ତାପରେ ମୁଁ ଏଠି ଗୋଟେ ପିତ୍ତଳ ଢାଳ ନେଇଛି, ସେଥିରେ ଭଲ ଜଳ ସହିତ ମୁଁ ଟିକିଏ ଗଙ୍ଗା ଜଳ ଆଉ ଟିକିଏ ହଳଦୀ ଚାଉଳ, ଫୁଲ, ମହୁ ଏତିକି ଦେଇଛି। ଆପଣମାନେ ଯଦି ଚାହିଁଲେ ନିଜର ମୁଦି ବା ସୁନା ହେଉ ବା ରୂପା ହେଉ, ଆଉ ଲବଙ୍ଗ, ଅଳେଇଚ, ଖଣ୍ଡ ହଳଦୀ, ଦୁବ ବା କୁଶ ଦେଇପାରିବେ। ବୁଧବାର ଦିନ ରାତିରେ ମୁଁ ଏ ହଳଦୀକୁ ଟିକିଏ ବତୁରେଇ ଦେଇଥିଲି ମାଆଙ୍କର ପ୍ରତିମା ପାଇଁ। ଏବେ ସମୟ 6 ହେଲାଣି, ତ ମୁଁ ସେ ଟାଇମ୍ରେ ସୂର୍ଯ୍ୟନାରାୟଣ ଆଉ ଯମଙ୍କୁ ପୂଜା କରିବାକୁ ଉପରକୁ ଯାଇଥିଲି। ସେଠି ଗୋଟେ ଦୀପ ଦେଇକି ଧୂପ, ପୁଷ୍ପ, ଚନ୍ଦନ ଦେଇକି ମୁଁ ଆସିକି ଘର ପୂଜା ବି କରିନେଲି। ଆପଣ ଯଦି ନୂଆ ଗୁଆ ବା ନୂଆ ନଡ଼ିଆ ନେଉଛନ୍ତି, ତ ପ୍ରଥମେ ପଞ୍ଚାମୃତରେ ସ୍ନାନ କରିଦେବେ। ମାଆଙ୍କର ପ୍ରତିମା ବି ଏବେ ଶ୍ରୀଫଳ ଉପରେ କରିସାରିଛି। ଆଖି ପାଇଁ ନେଇଛି ମୁଁ ଏଠି 2 ଅଳେଇଚ, ଏଥିରେ ବି ମୁଁ ମାଆଙ୍କର କଳା କରିଦେଇଛି, ଆଉ ଚନ୍ଦନ ସିନ୍ଦୁର ତାଙ୍କ ମଠାରେ ଲଗାଇ ଦେଉଛି, ଆଉ ତାଙ୍କର ନାକ ଆଉ ତାଙ୍କ ପାଟି ପାଇଁ ବି ସେଇ ସିନ୍ଦୁର ହିଁ ଲଗାଇଛି। ଏବେ ମାଆଙ୍କ କାନରେ ବି କୁଣ୍ଡଳ ଲଗାଇ ସାରିଛି। ମାଆଙ୍କୁ ସଜ କରିବା ସମୟରେ ମନ୍ତ୍ରକୁ ଜପ କରିବେ, ସାବିତ୍ରୀ ଦେବୈ ନମଃ। ତାଙ୍କ ଦେହରେ ଫୁଲ ଲଗାଇବା ସମୟରେ ପୁଷ୍ପମ୍ ସମର୍ପୟାମି, ଆଉ ବସ୍ତ୍ର ଲଗାଇବା ସମୟରେ ବସ୍ତ୍ରମ୍ ସମର୍ପୟାମି ଏମିତି ଉଚ୍ଚାରଣ କରି କହୁଥିବେ। କୁମ୍ଭ ବା କଳସରେ ଆମ୍ବଡାଳ ନିଶ୍ଚିନ୍ତ ରୂପରେ ନେବେ। ମୁଁ ମାଆଙ୍କର ମାଳ ପ୍ରସ୍ତୁତ କରିବି, ତ ସେଥିପାଇଁ ମୁଁ ନେଇଛି ନୂଆ ସୂତା। ଦେଖନ୍ତୁ ମାଆ କେତେ ସୁନ୍ଦର ଦୁଶୁଛନ୍ତି, ଲାଗୁଛି ଯେ ନିଜେ ତାଙ୍କେ ଦେଖୁଛନ୍ତି ମୋତେ ଚାହିଁକି। ଆପଣ ଯଦି ମାଆଙ୍କର ପ୍ରତିମା ଏମିତି ତିଆରି କରିନାହାନ୍ତି, ଯଦି ଶିବ ପାର୍ବତୀ ଗଣେଶଙ୍କୁ ସ୍ଥାପନ କରିଛନ୍ତି, ତ ସେଠି କହିବେ ଓମ୍ ଗୌରୀ ଶଙ୍କରାୟ ନମଃ। ସ୍ଥାନକୁ ସୁଗନ୍ଧିତ କରିବା ପାଇଁ ମୁଁ ଏଠି ଏବେ ଧୂପ ଲଗାଉଛି। ଧୂପ ଲଗାଇ ସାରିବା ପରେ ଘଣ୍ଟି ପୂଜା ଆଉ ଦୀପ ପୂଜା ବି କରିନେବେ। ଆମ୍ବ ପତ୍ରର ତୋରଣ କରି ବାନ୍ଧିବା ଭୁଲି ଯାଇଥିଲି, ତ ମୁଁ ଏବେ ଆମ୍ବ ତୋରଣ କରିକି ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଉଛି। ଏବେ ମୁଁ ଗୋଟିଏ ପିତ୍ତଳ ଥାଳି ନେଇ ତା ଉପରେ କଦଳୀ ପତ୍ର ରଖିକି ଯାହା ଯାହା ଫଳ ପୂଜା କରିବି ସେ ଫଳ ଗୁଡ଼ିକୁ ନେଉଛି, ତ ସେଥିରେ ଅଛି କମଳା, କାକୁଡ଼ି, ଆମ୍ବ ଆଉ ଅଛି କଦଳୀ, ତରଭୁଜ। ତ ମୁଁ ଏ 5 ଫଳ ନେଇଛି, ଏହାକୁ କାଟି କରି ନେଇଗଲି, ଯାହାଦ୍ୱାରା ମୋତେ ଚଣ୍ଡ କାଢ଼ିବାକୁ ସୁବିଧା ହେବ। ମୁଁ ଏଠି ନଡ଼ିଆର ପାଣି ମଧ୍ୟ ଅର୍ପଣ କରୁଛି ମାଆଙ୍କୁ।
ମୁଁ ଏଠି ଶ୍ରିଙ୍ଗାର ଆଇଟମ୍ ସବୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ସେ ପ୍ଲେଟ୍ ବିଲକୁଲ ବି ୟୁଜ୍ ହେଇନି, ଖାଲି ଏମିତି ପୂଜା ପର୍ପଜ୍ରେ ୟୁଜ୍ ହୁଏ। ଶାଢ଼ୀ ଶ୍ରିଙ୍ଗାର ଆଇଟମ୍ ପୂଜା କରିସାରିବା ପରେ ମୁଁ ଏଠି ଏବେ ଶାଢ଼ୀ ପିନ୍ଧି ସାରିଛି। ମୁଁ ତ କିଛି ଆଉ ଶ୍ରିଙ୍ଗାର ହେବାକୁ ପସନ୍ଦ କରେନି ପୂଜା ଦିନରେ ଖାସ କରି। ମୁଁ ଏବେ ମାଆଙ୍କୁ ଅଳତା ପତ୍ର ସମର୍ପଣ କଲି, ଆଉ ମୁଁ ନିଜେ ବି ଅଳତା ଲଗେଇଲି। ଏବେ ମୁଁ ବ୍ରତ ବହିକୁ ପଢ଼ିବାକୁ ଯିବି, ତ ସେଥିପାଇଁ ମୁଁ ବସିବା ସ୍ଥାନକୁ ଭଲ ଭାବରେ ପୋଛି ନେଲି। ସେଠି ମୁଁ କିଛି ହଳଦୀ ଅକ୍ଷତ ଆଉ ଫୁଲକୁ ରଖିକି ପୂଜା ମ୍ୟାଟ୍କୁ ପାରି ନେଉଛି। ପୂଜା ସ୍ଥାନରୁ ବହିଟିକୁ ଆଣି ମୁଁ ଏବେ ସାବିତ୍ରୀ ବ୍ରତକୁ ପଢ଼ି ନେଉଛି। ଏ ସଂସାରରେ ନିଜର କିଛି ନାହିଁ, ସବୁ ସେହି ପରମାତ୍ମାଙ୍କର। ଯିଏ ଏ କଥାକୁ ଭଲ ଭାବେ ବୁଝିଛି ସେ ହିଁ ପରମପଦ ପ୍ରାପ୍ତ ହୋଇଛି। ଏପରି କଥାର ଜ୍ୱଳନ୍ତ ଉଦାହରଣ ଏହି ପୁସ୍ତକରେ ଥିବା ସମସ୍ତ ଚରିତ୍ର। ଭକ୍ତ ଭଗବାନଙ୍କୁ ଛାଡ଼ିପାରେ, ହେଲେ ଭଗବାନ ଭକ୍ତକୁ ଆଦୌ ଛାଡ଼ନ୍ତି ନାହିଁ। ଭକ୍ତ ଭଗବାନଙ୍କୁ ଯେଉଁ ରୂପରେ ମନଚକ୍ଷୁରେ କଳ୍ପନା କରେ, ମହାପ୍ରଭୁ ତାକୁ ସେଇ ରୂପରେ ଦର୍ଶନ ଦେଇଥାନ୍ତି। ମହାପ୍ରଭୁ ଏକ ନିଷ୍ଠ ଭକ୍ତ ଭାବରେ ପ୍ରସନ୍ନ ହୋଇ ସର୍ବଦା ଭକ୍ତର ମନବାଞ୍ଛିତ ରୂପ ଧାରଣ କରିବାକୁ ବାଧ୍ୟ ହୋଇଥାନ୍ତି। କାଳେ କାଳେ ଭକ୍ତ ଓ ଭଗବାନଙ୍କର ଏହି ଲୀଳା ଚାଲିଥାଏ। ଭକ୍ତ ଯେପରି ଭଗବାନଙ୍କ ଅଧୀନରେ ଥାଏ, ଭଗବାନ ସେଭଳି ଭକ୍ତଙ୍କ ଅଧୀନରେ ସର୍ବଦା ରହିଥାନ୍ତି। ଜୀବନ ଏକ ଦର୍ପଣ ପରି, ଯଦି ଆପଣ ଏହାକୁ ଦେଖି ହସନ୍ତି ତେବେ ଏହା ମଧ୍ୟ ଆପଣଙ୍କୁ ଦେଖି ହସିବ। ସବୁ ସାବିତ୍ରୀର ପତିବ୍ରତା ଓ ନିଷ୍ଠାପରତା ସତ୍ୟବାନଙ୍କର ରକ୍ଷାର ଆୟୁଧ ହେଉ। ଭଗବାନଙ୍କ ଠାରେ, ଲକ୍ଷ୍ମୀ ନାରାୟଣ ଶିବ ପାର୍ବତୀଙ୍କ ଠାରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ସବୁ ସ୍ୱାମୀ ସ୍ତ୍ରୀଙ୍କର ଏମିତି ସମ୍ପର୍କ ସବୁବେଳେ ନିବିଡ଼ ହୋଇଥାଉ। ମା ଲକ୍ଷ୍ମୀ ନାରାୟଣଙ୍କ କୃପାରୁ ସଧବା ନାରୀର ଶଙ୍ଖା ସିନ୍ଦୁର ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏମିତି ଝଟକୁ ଥାଉ। ଆମ ସ୍ୱାମୀଙ୍କ ପାଖକୁ ଆସିବା ମୃତ୍ୟୁ ପୂର୍ବରୁ ଆମ ପାଖକୁ ପ୍ରଥମେ ଆସିଯାଉ। ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହେ ବେଦମାତା ମା ସାବିତ୍ରୀ, ଆମର ସମ୍ପର୍କ ଆହୁରି ନିବିଡ଼ ହେଉ। ବହି ପଢ଼ି ସାରିଲା ପରେ କର୍ପୂର ଆଳତି କରି ମାଆଙ୍କୁ ମୁଣ୍ଡିଆ ମାରି ଚୁଡ଼ି ଆଣିବେ, ଆଉ ନିଜ ସ୍ୱାମୀଙ୍କୁ ଦେଇ ତାଙ୍କ ହାତରୁ ପିନ୍ଧିବେ। ବଡ଼ମାନଙ୍କର ଆଶୀର୍ବାଦ, ସ୍ୱାମୀଙ୍କ ପ୍ରେମ, ସମସ୍ତଙ୍କର ଆଶୀର୍ବାଦ, ମାତାଙ୍କର ଦୟା, ହେ ମା ସବୁବେଳେ ଆମ ସମସ୍ତଙ୍କ ଉପରେ ଥାଉ। 108 ଥର ଗାୟତ୍ରୀ ମନ୍ତ୍ର ସବୁ ସରିଲା ପରେ ମୁଁ ଏବେ ଦିନ 12ଟାରେ ମୁଗ, ଗୁଡ଼ ଆଉ ନଡ଼ିଆକୁରୁ ମିଶାଇକି ଖାଇଲି। 2024 ସାବିତ୍ରୀ ଅମାବାସ୍ୟାର କିଛି ସ୍ୱିଟ୍ ମୁମେଣ୍ଟ।